ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଆଦ୍ୟାର ସମସ୍ତଙ୍କ ସହିତ, ତାଙ୍କ ଶାଶୁ ସହିତ, ଘରର ସମସ୍ତ ପରିବାର ସହିତ ଭେଟ ହୋଇଯାଇଛି। କ'ଣ 6 ବର୍ଷର ସମ୍ପର୍କକୁ ପୁଣି ଥରେ ଆନ୍ୟା ଏବଂ ଆନି ଦୁହେଁ ମିଶି ଏକାଠି କରିବେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ ସେ ବିଷୟରେ ଜାଣିପାରିବେ। ତେବେ ଆଦ୍ୟା ଏବଂ ତାଙ୍କ ଶାଶୁ ସହିତ ଏକାଠି ଦେଖା ହୋଇଛନ୍ତି। 6 ବର୍ଷ ତଳେ ଘଟିଯାଇଥିବା ଘଟଣାକୁ ପୁଣି ଥରେ ମନେ ପକାଇବା ପାଇଁ ଚାହୁଁଛନ୍ତି। ତ ସମସ୍ତେ ଚାହୁଁଛନ୍ତି ମଲ୍ଲିକା ଅଂଶର ହଉ। ମଲ୍ଲିକାକୁ ଅଂଶ ଯେହେତୁ ସପୋର୍ଟ କରୁଛି, ମଲ୍ଲିକା ଅଂଶକୁ ବିବାହ କରୁ। ଏପଟେ ଆନି ଏବଂ ଅନ୍ୟା କ'ଣ ସେୟା ହେବାକୁ ଦେବ? ମଲ୍ଲିକା ସହିତ କ'ଣ ଅଂଶର ବାହାଘର କରେଇଦେବେ? ନା ଆଦ୍ୟା ଆଉ ଅଂଶକୁ ଏକାଠି କରିବେ? ଏପଟେ ଆନି ଏବଂ ଅନ୍ୟା ସ୍କୁଲରେ ଯାଇଛନ୍ତି। ସ୍କୁଲରେ ବସିଛନ୍ତି। ସେତିକି ସମୟରେ ଆନ୍ୟା କହୁଛି, ମୋର ଡିସେମ୍ବର ମାସରେ ହେଉଛି ଜନ୍ମଦିନ। ତ ଆନି ମଧ୍ୟ କହୁଛି, ମୋର ମଧ୍ୟ ହେଉଛି ଡିସେମ୍ବର ମାସରେ ଜନ୍ମଦିନ। ତାହେଲେ ତ ଆନି କହୁଛି, ତାହେଲେ ତ ଏ ଭାରି ସୁନ୍ଦର କଥା। ତାହେଲେ ତୁମ ବାପାଙ୍କୁ କହିବ ଡିସେମ୍ବର ମାସରେ ଆମ ଘରକୁ ଆସିବେ, ଆମେ ଦୁହେଁ ମିଶି ଏକାଠି କେକ୍ କାଟିବା। ଏହା ଶୁଣି ଆନି କହୁଛି, ହଁ, ମୋ ବାପା ଆଜି ସ୍କୁଲକୁ ଆସିବେ। କାହିଁକି ନା ତମ ମାମାଙ୍କ ପାଖରେ ମୋର ଟ୍ୟୁସନ୍ ହେବ। ତେଣୁକରି ମୋ ବାପା ଆଜି ତମ ମାମା ପାଖକୁ ଦେଖା କରିବାକୁ ଆସିବେ। କ'ଣ ଆନି ଏବଂ ଆନ୍ୟା ଦୁହେଁ ମିଶି ଅଂଶ ଏବଂ ଆଦ୍ୟାକୁ ଏକାଠି କରିପାରିବେ? ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।